हेलो फ्रेंड्स, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆର୍ସି କ୍ରିଏସନ୍ରେ। ଆଜି ମୁଁ କହିବାକୁ ଯାଉଛି କି ଆପଣମାନେ କେମିତି ସାଧାରଣତଃ ଗୋଟେ ଫୋନ୍ରେ 2ଟି ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ। ଆମେ ସାଧାରଣତଃ ନର୍ମାଲି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ରେ ଗୋଟିଏ ହ୍ୱାଟ୍ସଆପ୍ ୟୁଜ୍ କରିଥାଉ, କିନ୍ତୁ ମୁଁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି କି ଗୋଟେ ଫୋନ୍ରେ ଆପଣ କେମିତି 2ଟି ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋର୍କୁ ଯିବେ ଏବଂ ସେଠି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ମୋ ଚାଟ୍ ଲେଖି ସର୍ଚ୍ଚ କରିଦେବେ। ତାପରେ ଏବେ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଦେଖାଯିବ। ଯେହେତୁ ମୁଁ ଏହାକୁ ଆଗରୁ ଇନଷ୍ଟଲ୍ କରି ରଖିଛି, ମୋତେ ଇନଷ୍ଟଲ୍ କରିବାକୁ ପଡ଼ୁନି, ତ ଅପଡ଼େଟ୍ ମାଗୁଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି। ତ ସାଧାରଣ ଆପଣ ଖୋଲିବେ, ତାପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଦେଖାଯାଏ। ଆପଣଙ୍କର ପାଖରେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ହ୍ୱାଟ୍ସଆପ୍, ତାପରେ ଲେଖାଛି କ୍ଲୋନ୍, ସେ କ୍ଲୋନ୍ ଉପରେ କ୍ଲିକ୍ କରିବେ ଏବଂ ଏଠି ଯାହା ବି ଗୋଟେ ନାଁ ରଖିବେ। ମୁଁ ତ ହ୍ୱାଟ୍ସଆପ୍ 4 ରଖିଦେଉଛି। ତାପରେ କନଫର୍ମ ଉପରେ କ୍ଲିକ୍ କରି ଦେଖନ୍ତୁ ହେଇଗଲା ହ୍ୱାଟ୍ସଆପ୍। ତାପରେ ନର୍ମାଲି ଆପଣ ଯେମିତି ହ୍ୱାଟ୍ସଆପ୍ ରେଜିଷ୍ଟର୍ କରନ୍ତି ସେଇଭଳି ଭାବରେ ରେଜିଷ୍ଟର୍ କରିଦେବେ। ତ ଟିକେ ନେଟ୍ ସ୍ଲୋ ଅଛି, ତେଣୁକରି ଟିକେ ଲେଟ୍ ହେଉଛି। ଦେଖନ୍ତୁ ଏବେ ଖୋଲିଗଲା। ଆପଣ ଯେଉଁଭଳି ଭାବରେ ହ୍ୱାଟ୍ସଆପ୍ ୟୁଜ୍ କରନ୍ତି ସେଭଳି ଭାବରେ ଫୋନ୍ ନମ୍ବର ଦେବେ ଏବଂ ଯେଉଁଭଳି ଭାବରେ ହ୍ୱାଟ୍ସଆପ୍ ରେଜିଷ୍ଟର୍ କରନ୍ତି ସେଭଳି ଭାବରେ କରିଦେବେ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ବଟନ୍କୁ କ୍ଲିକ୍ କରିବାକୁ ଭୁଲିବ ନାହିଁ। ତ ଆଜି ପାଇଁ ରହୁଛି, ବାଏ ବାଏ।